ଯଦି ମତେ ବଡ଼ ଭାଇର ସମ୍ମାନ ଦଉଛୁ ସେଇ ଅଧିକାରରେ ମୁଁ ଗୋଟେ ଜିନିଷ ମାଗିବି ଦବୁ ମୁଁ ଦେବି ବାବୁ ନିଶ୍ଚୟ ଦେବି ତୋ ସ୍ତ୍ରୀ ଧୋରେ ବାଇୟା ଧୋରେ ନଜର ଆସିବେ ହାସ୍ୟ ଅଭିନେତା ହରିହର ମହାପାତ୍ର ନୂଆ ବର୍ଷରେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ନେଇ ପୁଣି ପରଦାକୁ ଆସୁଛନ୍ତି ହରିହର ମହାପାତ୍ର ତିନି ତିନିଟା ଛୁଆ ଆଜ୍ଞା ଶୂଳ ଖାଇକି ଜନ୍ମ କରିଛି କୋଉଦିନ ଡାକ୍ତରଖାନା ଦୁଆର ମୁହଁ ମାଡ଼ିନି ଦୀର୍ଘ ଆଠ ବର୍ଷ ପରେ ପୁଣି ତାଙ୍କୁ ଅଭିନେତା ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ 2013 ରୁମ୍କୁ ଛୁବାନା ପରେ ମୋ ପରତ କାନିରେ ତୁ ଆଉ ଏବେ ଧୋରେ ବାଇୟା ଧୋରେ ସେ ମୁଖ୍ୟ ଚଳଚ୍ଚିତ୍ରରେ ନିଜର ଜଲ୍ଭା ଦେଖାଇବେ ହରି ଚଳଚ୍ଚିତ୍ରର କାହାଣୀ ଚିରାଚରିତ କାହାଣୀଠୁ ଏକଦମ ଭିନ୍ନ ଚଳଚ୍ଚିତ୍ରର ପରିକଳ୍ପନା କାହାଣୀ ଓ ସଂଳାପ ରଚନା ସହ ଏହାର ଚିତ୍ରନାଟ୍ୟ ହରି ନିଜେ ପ୍ରସ୍ତୁତ କରିଥିବା କହିଛନ୍ତି ଯାହାର ଟିଜର ଲୋକଙ୍କୁ ବେଶ ପସନ୍ଦ ଆସୁଛି ଧୋରେ ଭାଇୟା ଧୋ ହେଉଛି ମୋର ଗୋଟେ ସ୍ୱପ୍ନର ସିନେମା ବୋଲି କହିବି ଡ୍ରିମ୍ ପ୍ରୋଜେକ୍ଟ କାରଣ ମୁଁ ଏମିତି ଯେଉଁ ରେଗୁଲାର ଭାବରେ କରେନି ଯେଉଁ ମୁଖ୍ୟ ଚରିତ୍ର କି ହିରୋ ବୋଲି ଯାହାକୁ ଆପଣ କହୁଛନ୍ତି ଆଉ ସବଜେକ୍ଟ ମୁଁ ତିଆରି ନିଜେ ତିଆରି କରେ କପି ସିନେମା କରେନି ତେଣୁ ସମୟ ଲାଗେ ଯେ ଗୋଟେ ଗୋଟେ ଭଲ କାହାଣୀ ତିଆରି କରିବାକୁ ତ ରୁମ୍କୁ ଝିମାନା ଦେଖିକି ଲୋକ ଆଶୀର୍ବାଦ କରିଥିଲେ ତାପରେ ଜି ସାର୍ଥକରେ ମୋ ପଣତକାରୀ ନେତୁ ସେଇଟା ବି ଲୋକଙ୍କୁ ଭଲ ପାଇବା ଦେଇଥିଲା ତ ସେଇ ଲୋକମାନେ ଯେତେବେଳେ ଭେଟ ହୁଅନ୍ତି ହରିଭାଇ ସେମିତି ସିନେମା କାହିଁକି କରୁନ ରୁମ୍କୁ ଝିମାନା ଭଳି ତ ଇଏ ମୋର ତୃତୀୟ ସିନେମା ମୁଖ୍ୟ ଭୂମିକାରେ ଧୋରେ ବାୟା ଧୋ ବୋଧେ ଜାନୁଆରୀ ଏଣ୍ଡ ଖଣ୍ଡ ବେଳକୁ ଆମେ ରିଲିଜ୍ କରୁଛୁ ଏବଂ ସେ ସିନେମା ମୁଁ ଯେଉଁ କହୁନି ମୋ ଡ୍ରିମ୍ ଇଏ ଆପଣଙ୍କ ଡ୍ରିମ୍ର ବି ସିନେମା ହେବ ବହୁତ ଯତ୍ନରେ କେୟାରଲି ପ୍ରାୟ ବର୍ଷେ କାଳ ସ୍କ୍ରିପ୍ଟ କରିବାକୁ ମୋତେ ଲାଗିଛି ଏବଂ କରିଛି ସିନେମା ଅଲରେଡି କମ୍ପ୍ଲିଟ୍ ହେଇଯାଇଛି ରିଲିଜ୍ ହେବ ଖୁବ୍ ଶୀଘ୍ର ତାହେଲେ କ'ଣ କରିବା ଅନ୍ୟପଟେ ଏହି ଚଳଚ୍ଚିତ୍ରର କାହାଣୀକୁ ନେଇ ବେଶ ଉତ୍ସାହ ଅଛନ୍ତି ହରିହର ମହାପାତ୍ର କିପରି ସଂସାରରେ ଜଣେ ପୁରୁଷ ନିଜ ସ୍ତ୍ରୀର ଗର୍ଭକୁ ଭଡ଼ା ଲଗାଇ ପିତୃତ୍ୱ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛି ତାହା ଦେଖିବାକୁ ମିଳିବ ଏହି ଫିଲ୍ମରେ ତିନି ତିନିଟା ଛୁଆ ଆଜ୍ଞା ଶୂଳ ଖାଇକି ଜନ୍ମ ହରିଙ୍କ ବିପକ୍ଷରେ ଅଭିନୟ କରିଛନ୍ତି ଅଲିଉଡ୍ର ଚୁଲବୁଲି ନାୟିକା ଦିବ୍ୟା ଏହାସହ ଅଭିନେତା ବବି ମିଶ୍ର ପିଙ୍କି ପ୍ରଧାନ ସାତ୍ୱିକ ମିଶ୍ର ହାଡୁ ଓ ଲୀନା ପ୍ରମୁଖ ବିଭିନ୍ନ ଭୂମିକାରେ ନଜର ଆସିବେ ମୁଁ ଦେବି ବାବୁ ନିଶ୍ଚୟ ଦେବି ତୋ ସ୍ତ୍ରୀ ପ୍ରଯୋଜନା ଦାୟିତ୍ୱରେ ସୀତାରାମ ଅଗ୍ରୱାଲ ରହିଥିବା ବେଳେ ଚଣ୍ଡୀ ପରଜା ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାଠାରୁ ବେଶୀ କଷ୍ଟ ଦେଉଥିଲା ଓଡ଼ିଆ ଲୋକ ଖୋଜୁଛନ୍ତି ମୌଳିକ କାହାଣୀ ମୌଳିକ କଣ୍ଟେଣ୍ଟ କପି ସିନେମାକୁ ଘୃଣା କରୁଛନ୍ତି ହେଟ୍ କରୁଛନ୍ତି ସେଇଟା ଆପଣ ଦେଖିବେ ଯେ ଧୋରେ ବାୟା ଧୋ ପୁରା ଓଡ଼ିଆର ପାଣି ପବନ ମାଟି ବାସ୍ନା ଭର୍ତ୍ତି ହେଇଛି ତା ଭିତରେ ଏବଂ ରୁମ୍କୁ ଝିମାନା ଯେମିତି ଆପଣ ସମସ୍ତେ ବସିକି ଫ୍ୟାମିଲି ବସିକି ଦେଖିପାରୁଥିଲେ ଫ୍ୟାମିଲି ଏଣ୍ଟରଟେନର ଥିଲା ସେମିତି ଏ ସିନେମା ହେବ ସବୁ ବର୍ଗର ଲୋକଙ୍କୁ ଭଲ ଲାଗିବ ଏବଂ ଗୋଟେ ନୂଆ କଣ୍ଟେଣ୍ଟ ମାନେ ଓଡ଼ିଆ ପାଇଁ ଓଡ଼ିଶା ପାଇଁ ଗୋଟେ ନୂଆ କଣ୍ଟେଣ୍ଟ ଏମିତି ଧରଣର ସିନେମା ହେଇନି ତେଣୁ ମୁଁ ଏଇଟା ସମସ୍ତେ କହୁଛନ୍ତି ମୁଁ ବି କହିବି ଏଇଟା ହାସ୍ୟାସ୍ପଦ କଥା ହେବ କିନ୍ତୁ ଆପଣ ଥରେ ହଲ୍ରେ ଦେଖିବେ ଦେଖିଲା ପରେ ତାର ଉତ୍ତର ଆପଣ ପାଇବେ ଧୋରେବାୟା ଧୋ ଜାନୁଆରୀ ଶେଷ ସପ୍ତାହରେ ରିଲିଜ୍ ହେବ ହରିଙ୍କ ସ୍ୱପ୍ନର ଫିଲ୍ମ ଧୋରେ ବାଇୟା ଧୋ ଯାହା ଦମନ ପ୍ରତୀକ୍ଷା ଭଳି ଏହି ସିନେମା ଦର୍ଶକଙ୍କ ଆଦୃତ ହୋଇପାରିବ ବୋଲି ଆଶାବାଦୀ ଅଛନ୍ତି ହରିହର ମହାପାତ୍ର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍